କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଠାକୁରାଣୀ ଅଞ୍ଚଳରେ ଓଏମ୍ଡିସି କର୍ମଚାରୀ ସଂଘ ଏବଂ ଭାରତୀୟ ମଜଦୁର ସଂଘ ପକ୍ଷରୁ ବାର୍ଷିକ ସାଧାରଣ ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଏମ୍ଡିସି କର୍ମଚାରୀ ସଂଘର ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ ଏବଂ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ବାବୁଲାଲ ମହାନ୍ତିଙ୍କ ସମେତ ଅନେକ ପଦାଧିକାରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଓଏମ୍ଡିସି କର୍ମଚାରୀ ସଂଘ ଓ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ବର୍ଷକର ହିସାବ କିତାବ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏହି ବୈଠକର ମୂଳ ଉଦ୍ଦେଶ୍ୟ ବୋଲି କହିବା ସହିତ ଆଗାମୀ ଦିନରେ ଶ୍ରମିକମାନଙ୍କ ସମସ୍ୟା ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ଓଏମ୍ଡିସି କର୍ମଚାରୀ ସଂଘର ସାଧାରଣ ସଭା, ବାର୍ଷିକ ଉତ୍ସବ ଯେଉଁଟାକୁ ଆମେ କହୁଛୁ, ପ୍ରତ୍ୟେକ ବର୍ଷ ହୁଏ। ଏହି ପରିପ୍ରେକ୍ଷୀରେ ଆଜି ସାଧାରଣ ସଭା ଏବଂ ସମୀକ୍ଷା ବୈଠକ ଡକା ହୋଇଛି। ଏଥିରେ ଓଏମ୍ଡିସି କର୍ମଚାରୀ ସଂଘର ସମସ୍ତ ପଦାଧିକାରୀ ଏବଂ ସମସ୍ତ ସଦସ୍ୟ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଏହି ସଭାକୁ ମୁଖ୍ୟ ଅତିଥି ଭାବରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାବୁଲାଲ ମହାନ୍ତ ମହୋଦୟ ଆଜି ଏଠି ଆମ ଗହଣରେ ଯୋଗଦାନ କରିଛନ୍ତି। ଏହି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମର ଓଏମ୍ଡିସି କର୍ମଚାରୀ ସଂଘର ବାର୍ଷିକ ଯୋଜନା ଆଜି ଏଥିରେ ଆମେ ବିଭିନ୍ନ ପ୍ରକାର ସମୀକ୍ଷା କରିକି ତାକୁ, ଯେଉଁଟାକି ଇୟରଲି ପ୍ଲାନ୍ କୁହାଯାଏ, ବାର୍ଷିକ, ଆମେ ତାକୁ ଆଜି ପ୍ରସ୍ତାବ ଗ୍ରହଣ କରିବୁ ଏବଂ ଜିଲ୍ଲାରୁ ଭାରତୀୟ ମଜଦୁର ସଂଘର ବହୁତ ଆମର ମହିଳା କର୍ମକର୍ତ୍ତା, ପଦାଧିକାରୀ ଜଏନ୍ କରିଛନ୍ତି ଆଜି ଏହି କାର୍ଯ୍ୟକ୍ରମରେ। ଆଜି ଯେ ଆମର ଦୁଇଟି ତିନୋଟି ସତ୍ରରେ ଦିନଭର ଚାଲିବ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ। ଆଜି ଏହି କାର୍ଯ୍ୟକ୍ରମରେ ଯେଉଁ ଆମର ସଦସ୍ୟମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଏତେ ସୁନ୍ଦର ଭାବରେ ଆଜି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।